ନମସ୍କାର। ନାରୀ ଗର୍ଭର ଜ୍ଞାନ। ବହି ନାଁ ହେଲା ଜୀବମୁକ୍ତି ଭାଗବତ। ପିତାମାତାଙ୍କ ଏକା ବେଳେ ରଜ ବୀଜଟି ଯେବେ ଚଳେ, ମାତାର ପଦ୍ମ ପାଖୁଡ଼ାରେ ସେ ଜୀବ ରହଇ ନିମିତ୍ତରେ। ପିତାମାତାଙ୍କ ଏକା ବେଳେ ରଜ ବୀଜଟି ଯେବେ ଚଳେ, ମାତାର ପଦ୍ମ ପାଖୁଡ଼ାରେ ସେ ଜୀବ ରହଇ ନିମିତ୍ତରେ। ଭେଣ୍ଡି ଫଳର ନାଳ ପରି ସେ ଗର୍ଭ ରହିଥାଏ ପୂରି। ପଣ୍ଡିତେ, ନାରୀ ଗର୍ଭ ଭେଣ୍ଡି ଫଳ ନାଳ ସଦୃଶ। ପିତାମାତାଙ୍କ ସଂସ୍ପର୍ଶରେ ଜୀବ ଯାଇ ନାରୀ ଗର୍ଭରେ ରହିଲା। ତାପରେ କ'ଣ ହେଲା? ଏମନ୍ତ ଭାବେ ଗର୍ଭେ ଥାଇ ମନରେ ଭାବନା କରଇ, ମାତା ଗର୍ଭରେ ସର୍ବକୀଟ ସମସ୍ତେ ହୋଇ ଏକଜୁଟ। ଜୀବକୁ ଆହାର ବୋଲିଣ ଦନ୍ତେ ଭିଡ଼ନ୍ତି କୀଟମାନ। ସହି ନ ପାରି ଗର୍ଭ ଜୀବ ଭାବେ କଷ୍ଟ ଅସମ୍ଭବ। ଅତ୍ୟନ୍ତ କୋମଳ ଶରୀର ଗର୍ଭ ଅଟଇ ଅନ୍ଧକାର। ଅଦେଖା ଅଜଣା ସେ ଯା ସ୍ଥାନ ରକ୍ତ ସହିତେ ପରିପୂର୍ଣ୍ଣ। ଚର୍ମର ଖୋଳ ଭିତରେ ନାରୀ ଗର୍ଭରେ ଜୀବଟି ରହିଲା। ଅଦେଖା ଅଜଣା ସେ ସ୍ଥାନ ରକ୍ତ ସହିତେ ପରିପୂର୍ଣ୍ଣ। ଚର୍ମର ଖୋଳର ଭିତରେ ଜୀବଟି ରହଇ ଦୁଃଖରେ। ଏପରି ଭାବେ ଗର୍ଭେ ଥାଇ ମନରେ ଭାବନା କରଇ, ରଖଇ ନୀଳାଦ୍ରି ସୁଲଭ ରଖଏ କମଳା ବଲ୍ଲଭ। ପ୍ରଭୁ ନୋହିଲେ ସାହା ପକ୍ଷ ଏ ଦାସ ମଲାଟି ପ୍ରତ୍ୟକ୍ଷ। ଜୀବର ବିକଳ ନ ସହି ବୈକୁଣ୍ଠ ତେଜି ଭାବଗ୍ରାହୀ। ମାତା ଗର୍ଭରେ ପ୍ରବେଶିଣ ବିଜେ ସେ ରତ୍ନ ସିଂହାସନ। ଜୀବଟିର ବିକଳ ନ ସହି ଭଗବାନ ବୈକୁଣ୍ଠ ତେଜିକିରି ଆସିକିରି ଜୀବ ପାଖରେ ପହଞ୍ଚିଲେ। କହିଲେ, ଜୀବରେ, ତୁ ଏ କଷ୍ଟ ଯୋଗୁଁ ମନ ଦୁଃଖ କରନି। ମୁଁ ସେ କଷ୍ଟର କେମିତି ଉଦ୍ଧାର ପାଇବୁ, ମୁଁ ତାର ବ୍ୟବସ୍ଥା କରିଦେବି। ଉଜ୍ଜଳ ହୋଇଗଲା ଗର୍ଭ, ଲୁଚି ଯାଆନ୍ତି କୀଟ ସର୍ବ। ଦର୍ଶନ ମାତ୍ରେ ସେ ତୋ ରୂପକୁ କ୍ଷୁଧା ଆସିଲା ଶରୀରକୁ। ଏହି କ୍ଷୁଧାରୁ ପାରି କର, ଜୀବନ ହେଲାଣି ଆତୁର। ଯେତେବେଳେ ଜୀବକୁ 5 ମାସ ହେଇଗଲା, ସେତେବେଳେ ତାକୁ କ୍ଷୁଧା ଆସିଲା। ସେ ଖାଇବାକୁ ଶୋଇବାକୁ ଇଚ୍ଛା କଲା। ପ୍ରଭୁ କ'ଣ କଲେ? ଏମନ୍ତ କହି ଚକ୍ରପାଣି ମାତା ଆଧାର ନାଡ଼ି ଆଣି ମତେକୁ। ଏମନ୍ତ କହି ଚକ୍ରପାଣି ମାତା ଆଧାର ନାଡ଼ି ଆଣି, ମାତା ଆଧାର ନାଡ଼ି ଆଣିକିରି ଜୀବର ନାଭି ଦ୍ୱାରରେ ତାକୁ ସଂଯୋଗ କଲେ। ମର୍ତ୍ତ୍ୟକୁ ଯେବେ ତୁହି ଯିବୁ, କହିବା ପ୍ରକାରେ ଚଳିବୁ। ଆଉ ତୁ ନ ହେବୁ ଜନମ, ମୋର ଶରୀରେ ହେବୁ ଲୀନ। ଏମନ୍ତ କହି ଚକ୍ରପାଣି ମାତା ଆଧାର ନାଡ଼ି ଆଣି ଜୀବର ନାଭି ଦ୍ୱାରେ ଭରି ମାତା ଗର୍ଭରେ ଗର୍ଭେ ପୂରି। ଜୀବକୁ ତାକୁ ଭଗବାନ କହିଲେ, ମୁଁ ଯେଉଁ ପ୍ରକାର କହିବି, ତୁ ସେଇ ପ୍ରକାର ଚଳିବୁ। ସତ୍ୟ କଥା କହିବୁ, ଅସତ୍ୟ କରିବୁ ନାହିଁ, ଅଧର୍ମ ମାର୍ଗରେ ଯିବୁ ନାହିଁ, କୁକର୍ମରେ ଲିପ୍ତ ହେବୁ ନାହିଁ, ତେବେ ଆସିକିରି ମୋ ଶରୀରରେ ଲୀନ ହେବୁ। ମାତା ଆଧାର ନାଡ଼ି ଆଣି ଜୀବର ନାଭି ଦ୍ୱାରରେ ସଂଯୋଗ କଲେ। ସେଇଥିପାଇଁ ପଣ୍ଡିତେ, ଗର୍ଭବତୀ ମହିଳାମାନେ ଯାହା କରନ୍ତି, ଶିଶୁ ସେଇଆ କରେ। ସେତେବେଳେ ଗର୍ଭବତୀ ମହିଳାମାନେ ନୃସିଂହ ପୁରାଣ ପଢ଼ୁଥିଲେ, ଗୀତା ପଢ଼ୁଥିଲେ, ଭାଗବତ ପଢ଼ୁଥିଲେ, ଆଧ୍ୟାତ୍ମିକ ପୁସ୍ତକ ପଢ଼ୁଥିଲେ। ଗୀତା, ଭାଗବତ, ନୃସିଂହ ପୁରାଣ ପଢ଼ିଲେ ସନ୍ତାନ ଯୋଗ ଜନ୍ମ ହୋଇ ଜନ୍ମ ହେବା ବିଶୁଦ୍ଧ ହେବ। ଯେଉଁ ଦିନୁ ମାତା ଘଟରେ ମୋତେ ରଖିଲ ଆଣି, ସେଇ ଦିନୁ ତୁମ୍ଭେ ହୋଇଲ ମୋର ମୁରଲୀ ପାଣି। ଯେଉଁ ଦିନୁ ମାତା ଘଟରେ ତୁମ୍ଭେ ରଖିଲ ଆଣି, ସେଇ ଦିନୁ ତୁମ୍ଭେ ହୋଇଲ ମୋର ମୁରଲୀ ପାଣି। ନମସ୍କାର।